ଗାଇସ୍, କେମିତି ଅଛନ୍ତି? ଆପଣଙ୍କୁ ଗୋଟେ ନୂଆ ବ୍ଲଗ ଭିଡ଼ିଓକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଅବିକା ଯେଉଁ ଟାଇମ୍ ବାଜିଛି, 1:30 ହେଇଗଲାଣି। ତ ଆମେ ଆମ ବିଲ ଆଡ଼େ ଯାଉଛୁ। ଦେଖିପାରୁଥିବେ, ସୁଜିତ ଆଉ ମୁଁ ଯାଉଛୁ ଆମ ବିଲ ଆଡ଼େ। ଆଗ ଇଣ୍ଟ୍ରୋଡକ୍ସନଟା ସିଏ ମାଇଲା। ତ ବ୍ଲଗରେ କଣ୍ଟିନ୍ୟୁ ରହିଥା। ଆମେ ଯାଉଛୁ ଆମ ବିଲ ଆଡ଼େ, କାଳେ କେଉଁ ଗାଈ ଫାଇ ପଶିଯିବ, ତାକୁ ଘଉଡ଼ିବୁ। ତ ଚାଲ, ବ୍ଲଗରେ କଣ୍ଟିନ୍ୟୁ ରହିଥା। ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ଗୋଟେ ଆମ୍ବ ଗଛ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ଗାଁ ଆମ୍ବ ଗଛ। ଦେଖିପାରୁଥିବେ, କେତେ ବଡ଼ ଆମ୍ବ ଗଛଟି। ଆଉ ଏଇଠି ଏମିତି ପଲାଟେ ହେଇଛି, ଦେଖିପାରୁଥିବେ ଏଇଠି। ଏଥିପାଇଁ ସାଙ୍ଗମାନେ ପଲାଟା ହେଇଛି। ଦେଖିପାରୁଥିବେ, ଏକରେ ଗୋଟେ ବନ୍ଧ ଆଉ ଏକରେ ଗୋଟେ ବନ୍ଧ, ଦେଖିପାରୁଥିବେ। ଏବେ ଏଟାକୁ ମାଛ ମାରା ସରିଲାଣି। ଦୁଇଟା ଯାକ ବନ୍ଧକୁ ମାଛ ମାରା ସରିଲାଣି। ତ ଏଟା ଏବେ ହେଇକି କିଛି ଲାଭ ନାହିଁ। ସେତେବେଳେ ହେଉଛି ମାଛ ଜଗା ହେଉଥିଲା, କାଳେ କିଏ ମାଛ ମାରିକି ନେଇକି ଯିବ ରାତିରେ। ସେଥିପାଇଁ ଏଟା ତ ମାଛ ମରା ସରିଲାଣି, ତ ୟାର ଆଉ କିଛି ଫାଇଦା ନାହିଁ। ତ ଅବିକା ଏଇ ଆମ୍ବ ଗଛରୁ ଆମେ ଆମ୍ବ ପାରିବୁ, ତ ଆମ୍ବ ବିଆ ଖାଇବୁ, ଆପଣଙ୍କୁ ଦେଖେଇବୁ। ବ୍ଲଗରେ କଣ୍ଟିନ୍ୟୁ ରୁହ। ଗାଇସ୍, ସୁଜି ମାନେ ସୁଜି ଦେଖନ୍ତୁ, ଏବେ ଗଛରେ ଚଢ଼ିଲା। ଏଇଟା ତଳେ ହେଇଛି ସାଙ୍ଗମାନେ, ସହଜ ହେଇଯାଉଛି ଚଢ଼ିବା ପାଇଁ ଗଛରେ। ନହେଲେ ସେଠୁ ତଳୁ ଆହୁରି ଚଢ଼ିବା ପାଇଁ ବହୁତ କଷ୍ଟ ହେବ। ଦେଖିପାରୁଥିବେ, ଏଇଟା ଟିକେ ହାଇଟ୍ ଅଛି, ତ ଚଢ଼ିବା ପାଇଁ ବହୁତ ସହଜ ହେଇଯାଉଛି। ସେ ତ ଚଢ଼ିବ ଅବିକା, ଆମ୍ବ ଆଣିବ, ଖାଇବା, ମସ୍ତ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ସେ ବନ୍ଧ ହେକରୁ ଚାଲି ଚାଲି ଆସିଲୁ ଏକରକୁ। ଆଉ ଆଜି ପାଗ ପୁରା ବଢ଼ିଆ ଦେଇଛି। ଦେଖିପାରୁଥିବେ, ପୁରା ନୀଳ ଆକାଶ, ବାଦଲ ଗୁରା କେତେ ଅସମ ଦିଶୁଛି। ଆଉ ଦି କରେ ଏମିତି ପୋଖରୀ, ଆହୁରି ବଢ଼ିଆ ଦିଶୁଛି। ଆଉ ସେ ଆମ୍ବ ଗଛ ଆମର ପୁରା ଛାଇ, ପୁରା ବଢ଼ିଆ ଦେଇଛି ଛାଇ। ତ ସେ ଗଛରେ ଚଢ଼ୁଛି, କେମିତି କ'ଣ ଆମ୍ବ ଆଣୁଛି। ଆଣେ ଆଣେ। ତ ସାଙ୍ଗମାନେ ଦେଖନ୍ତୁ, ସେଇଠି ଗୋଟେ ଆମ୍ବ ପକେଇ ଦେଇଛି, ଆହୁରି ଗୋଟେ ଆମ୍ବ ପାରିବ ତା ପାଇଁ। ଆମେ ବେଶୀ ଆମ୍ବ ଖାଇବୁନି, କାହିଁକି ନା ଏଟା ଟିକେ ଖଟାଳିଆ ଆମ୍ବଟା, କିନ୍ତୁ ତଥାପି ବଢ଼ିଆ ଲାଗୁଛି ଖାଇବା ପାଇଁ। କାହିଁକି ସେ ଦୁଇଟା ଆମ୍ବ ପାରିଦେଲା। ସେ ଏବେ ତଳକୁ ଓହ୍ଲେଇବ, ଡେଇଁ ପଡ଼ ଏକାଥରେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମ ଆମ୍ବ। ଆଉ ସେ ଟିକେ ବଡ଼ ଆମ୍ବଟା ଧରିଛି, କାହିଁକି ନା ମୋତେ ଛୋଟ ଖାଇବା ପାଇଁ ଇଚ୍ଛା ହେଲା। ମୁଁ କହିଲି, ବଡ଼ଟା ତୁ ଖାଇଦେ, ମୁଁ ଛୋଟଟା ଖାଇଦେଉଛି। ଦେଖିପାରୁଥିବେ, କେମିତି ଲାଗୁଛି? ଟିକେ ଖଟାଳିଆ ଲାଗୁନି? କାହିଁକିନା ସାଙ୍ଗମାନେ, ଏଇ ଯେଉଁ ପୋଖରୀ ଆମ୍ବଟା ଏତେ ମିଠା ଲାଗୁନି, ତଥାପି ବଢ଼ିଆ ଲାଗୁଛି, କାହିଁକିନା ବେଶୀ ବି ଖଟା ଲାଗୁନି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଇ ପୋଖରୀଟା ସେକରେ ଧାନ ଚାଷ କରାଯାଇଛି। ଦେଖିପାରୁଥିବେ, ସେରା ସେଇଠି ଧାନ ଚାଷ କରାଯାଇଛି। ତ କେଉଁ ଗାଈ ବିଲରେ ପଶିଗଲେ ଜଣା ପଡ଼ିଯିବ। ଆଉ ଯଦି କେଉଁ ଗାଈ ଫାଇ ପଶିଲା ବିଲରେ, ତ ମୁଁ ଧାଇଁକି ପଳେଇବି। ତ ଏପର୍ଯ୍ୟନ୍ତ କେଉଁ ଗାଈ ଧାନ ବିଲରେ ପଶିନାହାନ୍ତି, ତ ଏବେ ଆବଶ୍ୟକତା ନାହିଁ ଯିବାର। ସାଙ୍ଗମାନେ, ବହୁତ ବଢ଼ିଆ ପବନ ଦେଉଛି, ବହୁତ ବଢ଼ିଆ ଛାଇ ବି ଦେଉଛି। ଆଉ ନହେଲେ ଜୋରିଆ ଖରା ବି ହେଉଛି। ଖରା ଯେମିତି ହେଉଛି, ପାଗ ବି ସେମିତି ଦେଇଛି। ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ଛାଇ ଏଠି ହେଉଛି। ତ ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଲି। ଆଉ ଯେଉଁ ପିଲାଟା ମୋ ସହିତ ଯାଇଥିଲା, ସେଇଠି ପୋଖରୀଟି ଅଛି, କେଉଁ ତା ସାଙ୍ଗ ପିଲା ଆସିଥିଲେ, ଛୋଟ ପିଲା, ତାଙ୍କ ସହିତ ଖେଳୁଛି। ତ ମୁଁ ଘରକୁ ପଳେଇ ଆସିଲି। ଆଶା କରୁଥିବି ସାଙ୍ଗମାନେ, ଆପଣଙ୍କୁ ଏଇ ଯେଉଁ ଛୋଟ ବ୍ଲଗଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିପାରିବି। ତ ଦେଖା କରୁଛି ଆଉ ଗୋଟେ ନୂଆ ବ୍ଲଗରେ।